ଜହ୍ନି ଜହ୍ନି ଦେଖିଛ ତାର ଲତା ହୁଏ ନା କଲର କେମିତି ଜହ୍ନିର ସବୁଜ ନାହିଁ ଜହ୍ନି କ'ଣ କରନ୍ତି ତରକାରୀ କରନ୍ତି ହଁ ଜାଣିଲେ ନା ନାହିଁ ଲତା ଗଛ ଆଉ ଲତାର କ'ଣ ହୁଏ ଫୁଲ ହୁଏ ଫୁଲ ଦେଖିବେ ଲତାର କି ଫୁଲ ହୁଏ ଅପରାଜିତା ଆଉ କି ଫୁଲ ହୁଏ ଆଉ କି ଫୁଲ ତ ହୁଏ ଜାଣିପାରିବ ଲତାରେ ଆଉ କ'ଣ ଫୁଲ ଅଛି